ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୋଉ ରୋଷେଇ ଘରକୁ ସ୍ୱାଗତ କରୁଛି। ଏବେ ପାଚିଲା ତାଳ ମିଳୁଛି, ତେଣୁ ଆମେ ତାଳ ବରା କିପରି ସହଜରେ ତିଆରି କରିବା ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଗୋଟିଏ ବଡ଼ କଳା ତାଳ ନେଇଛି। ଦେଖିବେ, ତାଳ ବେଶୀ ପାଚି ନଥିବ। ବେଶୀ ପାଚିଲେ ଆମ୍ବିଳା ଲାଗିବ। କଳା ତାଳ ମିଠା ରହେ, ଭଲ ରସ ବାହାରିଥାଏ। ପ୍ରଥମେ ତାଳକୁ ଭଲ ଭାବେ ଧୋଇ ତାହାର ଚୋପା ଛଡ଼ାଇ ନେବା। ପରେ ଏକ ଜାଗାରେ 2 କପ୍ ପାଣି ନେବା। ତାହାକୁ ନେଇ ତା ଭିତରେ ଭଲ ଭାବେ ଚକଟି ଦେବା। ଏବେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି ନେବା। ଏଥିରେ ଘଷି ଘଷି ଦେଲେ ଭଲ ଭାବରେ ରସ ବାହାରିଯିବ। ତାଳର ସୂତା ଭଳି ଅଂଶ ରସ ସହିତ ମିଶିବନି, ଛାଣି ହେଇକି ରହିବ। ଯଦି ଷ୍ଟିଲର ଜାଲି ନେବେ, ସେଥିରେ ଖସଡ଼ିବ, ଭଲ ହେବନି। ଗୋଟେ ତାଳର ରସ ଅଧ କଂସାଏ ବାହାରିଲା। ଯଦି ତାଳ ବରା କରୁଛନ୍ତି, ବେଶୀ ପାଣିଆ କରିବେନି। ମୁଁ ଯେତିକି ବହଳିଆ ରଖିଛି, ସେତିକି ରଖିବେ। ବେଶୀ ପାଣିଆ ହେଲେ ବରା ଚେପା ଚେପା ହେବ, ଭଲ ହେବନି। ଏବେ ଜାଳ କମ୍ ଦେଇ ତାଳର ରସକୁ ସିଝାଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରାୟ ଅଧ ଚାମଚ ଲୁଣ ପକାଇଲେ ହେବ। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ଯଦି କିଏ ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଚିନି ପକାଇ ପାରିବେ, ନହେଲେ ଚିନି ଦରକାର ନାହିଁ। ଆଜିକାଲି ତ ପ୍ରାୟ ଘରେ ଘରେ ଡାଇବେଟିସ୍ ପେସେଣ୍ଟ, ତେଣୁ ଚିନି ନ ପକାଇଲେ ବି ଚଳିବ। ତାଳର ରସ ସିଝି ଆସିଲେ ଟିକେ କଲର୍ ଚେଞ୍ଜ ହେଇଯିବ, ବାସ୍ନା ହେବ। ଆପଣ ଜାଣିପାରିବେ ସିଝିଲାଣି ବୋଲି। ଏବେ ଚାଉଳକୁ ଏକ ଘଣ୍ଟା ବତୁରାଇ ଦେବା। ତାହାକୁ ଛାଣି ଫ୍ୟାନ୍ ତଳେ ଏକ କପଡ଼ାରେ 20 ମିନିଟ୍ ଶୁଖାଇ ଦେବା। ତାକୁ ଚିକଣ ଭାବେ ଚୁନା କରିଦେବା, ଖଦଡ଼ା ରଖିବା ନାହିଁ। ରସ ନଖ ଉଷୁମ ଥିବା ସମୟରେ ଚୁନାକୁ ଅଳ୍ପ ଅଳ୍ପ ଦେଇ ଗୋଳାଇ ନେବା। ଏପରି କଲେ ପିଠା ଭଲ ଫୁଲିଥାଏ। କିଏ କିଏ ଅଟା, ସୁଜିରେ କରିଥାନ୍ତି, କିନ୍ତୁ ଚୁନାରେ କଲେ ଭଲ ହୋଇଥାଏ। ଗୋଳେଇବା ପରେ ଦେଖିବେ, ହାତରେ ଠିକ୍ ଭାବେ ଧରି ଛାଣି ହେଉଥିବ। ଏକ କଡ଼େଇ ବସାଇ ତେଲ ଗରମ ହେବା ପରେ ବରା ପରି ଗୋଲ ଗୋଲ ଛାଣିବା। ତଳପଟ ହେଇ ଆସିଲେ ଲେଉଟାଇ ଦେବା, ଯେପରି ଗୋଟି ଗୋଟି ହେବ। ବରା ହେଇ ଆସିଲେ ତେଲରେ ଭାସିବ। ବ୍ରାଉନ୍ କଲର୍ ହୋଇଗଲେ ଛାଣିଦେବା। ଗରମ ତାଳ ବରା ଖାଇବେ ନାହିଁ। ଥଣ୍ଡା ହୋଇଗଲେ ଦହି ସହିତ ଖାଇବେ, ବହୁତ ଭଲ ଲାଗିବ। ଏପରି ଖାଇଲେ ପିତ୍ତଦଗ୍ଧ ହୋଇନଥାଏ। ବାସିରେ ତାଳ ବରା ଖାଇବେ, ଆହୁରି ସ୍ୱାଦ ବଢ଼ିଯିବ। ଆମ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।